ବିଶ୍ୱକର୍ମା ମହାରଣା ଭୋଇ ସେବାୟତ ମାନେ ସମସ୍ତେ ଲାଗି ପଡ଼ିବେ ରଥ ନିର୍ମାଣରେ, ଏବଂ ନିହଣ ଆଉ ମୁଗୁରର ଠକ୍ ଠକ୍ ସ୍ୱରରେ ସମ୍ପୂର୍ଣ୍ଣ ରୂପେ ରଥ ଖଡ଼ା ଗୁଞ୍ଜରିତ ହେବ, ଏବଂ ପ୍ରାଥମିକ ଭାବରେ 42 କୋଟି କୁମ୍ଭ ନିର୍ମାଣ କରାଯିବ। ଆପଣ ଜାଣିଛନ୍ତି 42 କୋଟି ଚକ ସମୁଦାୟ ରହିଥାଏ ତିନି ରଥର। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର 16ଟି ଚକ, ବଳଭଦ୍ରଙ୍କର 14ଟି ଚକ, ଏବଂ ଦେବୀ ସୁଭଦ୍ରାଙ୍କର 12ଟି ଚକ। ଏହିଭଳି ଭାବରେ 42 କୋଟି ଚକ ନିର୍ମାଣ ହୋଇଥାଏ। ପ୍ରାଥମିକ ଭାବରେ 42 କୋଟି ଚକ ପାଇଁ 42 କୋଟି କୁମ୍ଭର ଆବଶ୍ୟକ ହୋଇଥାଏ। ଆସନ୍ତାକାଲିଠାରୁ ଏ କୁମ୍ଭ କଟା ପ୍ରଣାଳୀ ଆରମ୍ଭ ହେବ, ଏବଂ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ କୁହାଯାଇଛି ଯେଉଁ ପ୍ରତ୍ୟେକ ବର୍ଷ ରଥଯାତ୍ରା ପାଇଁ 865 ଖଣ୍ଡ ରଥ କାଠ ଆବଶ୍ୟକ ପଡ଼ିଥାଏ, ତା ଦେହରୁ ଗତ ବର୍ଷରୁ 118 ଖଣ୍ଡ କାଠ ବଳକା ରହିଛି, ଏବଂ ପାଖାପାଖି 209 ଖଣ୍ଡ କାଠ ରଥ ଖଳାରେ 6ଷ୍ଠ ପର୍ଯ୍ୟାୟ ସୁଦ୍ଧା ଆସି ପହଞ୍ଚିଲାଣି। ଏବଂ ଆପଣ ଜାଣିଛନ୍ତି ପବିତ୍ର ସରସ୍ୱତୀ ପୂଜା ବା ବସନ୍ତ ପଞ୍ଚମୀ ଦିନ ମଧ୍ୟ ତିନି ରଥର ପୂଜାର୍ଚ୍ଚନା କରାଯିବା ପରେ ପବିତ୍ର ରାମନବମୀରେ କଟକ ସ୍ଥିତ ଖପୁରିଆ କରତ କଳରେ ମଧ୍ୟ ରଥ କାଠ ଚିରଟ ପ୍ରକ୍ରିୟା ହୋଇଥିଲା, ଏବଂ ସେହିଠାରୁ ରଥ କାଠ ମଧ୍ୟ ଚିରଟ ଚାଲିଛି। ଏ ପୁରା ଦୃଶ୍ୟ ଆପଣ ଦେଖିଛନ୍ତି କିଭଳି ଭାବରେ ଆଧ୍ୟାତ୍ମିକ ପରିବେଶ ରହିଛି। ତିନି ବାଡ଼ର ତିନି ଜଣ ପୂଜାପଣ୍ଡା ସମସ୍ତଙ୍କ ହାତରେ ଆଜ୍ଞାମାଳ, ଏହି ଆଜ୍ଞାମାଳ ରଥଖଳା ନିକଟକୁ ଯିବ, ଏବଂ ରଥଖଳା ନିକଟରେ ଆଜ୍ଞାମାଳ ପ୍ରଦାନ କରାଯିବା ପରେ ଯେଉଁ ରହିଛନ୍ତି ରାଜପୁରୋହିତ ରହିଛନ୍ତି, ସ୍ତ୍ରୋତ୍ରିୟ ବ୍ରାହ୍ମଣ ରହିଛନ୍ତି, ତା ପୂର୍ବରୁ ବନଜାକ ପଦ୍ଧତିରେ ଛାମୁଣ୍ଡିଆ ମାନେ ପୂଜାର୍ଚ୍ଚନା ସମ୍ପୂର୍ଣ୍ଣ ରୂପେ ଶେଷ ହୋଇଛି, ଏବଂ ରଥ ପାଇଁ ଯେଉଁ ଆଜ୍ଞାମାଳ ଯାଉଛି ସେ ଆଜ୍ଞାମାଳ ପ୍ରଦାନ କରାଯିବା ପରେ ସୁନା କୁରାଣୀରେ ରଥକୁ ଚିରଟ କରାଯିବ ବା ଛେଦନ କରାଯିବ ବା ଚୋଟ ଦିଆଯିବ, ଏବଂ ତାପରେ ବିଧିବଦ୍ଧ ଭାବରେ ରଥ ନିର୍ମାଣ ପ୍ରକ୍ରିୟା ଗୋଟେ ପ୍ରକାର ଆରମ୍ଭ ହେବ। ଏବଂ ଏ ଦୃଶ୍ୟ ଆପଣ ପୁରା ଦେଖାଇବାକୁ ଚାହୁଁଛି, କ୍ୟାମେରା ପର୍ସନ ଭିଡ଼ିଓଗ୍ରାଫର ସନାତନ ଦେଖାଉଛନ୍ତି କିଭଳି ଭାବରେ ଇଏ ଦୃଶ୍ୟ ପୁରା ଆଧ୍ୟାତ୍ମିକ ପରିବେଶ, ପୁରା ପଟୁଆରରେ ରଥ ଖଳା ନିକଟକୁ ଆଜ୍ଞାମାଳ ଯାଉଛି। ସମସ୍ତ ଭକ୍ତ ଶ୍ରଦ୍ଧାଳୁମାନେ ସାମିଲ ହୋଇଛନ୍ତି, ଏବଂ ପୁରା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ପୁରା କଡ଼ା ସୁରକ୍ଷା ବଳୟ ମଧ୍ୟରେ ତିନି କୋଟି ଆଜ୍ଞାମାଳ ରଥକଳା ନିକଟକୁ ଯାଉଛି, ଏବଂ ପଛେ ପଛେ ମଣି ବିମାନରେ ଆସୁଛନ୍ତି ମଦନ ମୋହନ, ଶ୍ରୀଦେବୀ ଭୂଦେବୀ ପାଲିଙ୍କିରେ ଆସୁଛନ୍ତି ରାମକୃଷ୍ଣ, ଏବଂ ପଞ୍ଚୁ ପାଣ୍ଡବ ମଧ୍ୟ ପଛରେ ଆସୁଛନ୍ତି। ଇଏ ପୁରା ଦୃଶ୍ୟ ଆପଣ ଦେଖୁଛନ୍ତି, ଶ୍ରୀକ୍ଷେତ୍ରର ପୁରା ସିଧା ପ୍ରସାରଣ ଆମେ ଦେଖାଉଛୁ କିଭଳି ଭାବରେ ଏକ ଆଧ୍ୟାତ୍ମିକ ପରିବେଶ ମଧ୍ୟ ସୃଷ୍ଟି ହୋଇଛି, ଏବଂ ରଥଖଳା ବର୍ତ୍ତମାନ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ନିକଟରେ ଯେଉଁ ରଥଖଳା ହୋଇଛି ତା ସମ୍ମୁଖରେ ଥୁଆ ହୋଇଛି 3 କୋଟିଆ 12 ଫୁଟିଆ ଧଉରା କାଠ, ଯାହାକୁ ବନଜାକ ପଦ୍ଧତିରେ ପୂଜାର୍ଚ୍ଚନା ଶେଷ ହୋଇଛି। ବର୍ତ୍ତମାନ ଯେଉଁ 3 କୋଟି ଧଉରା କାଠ ଥୁଆ ହୋଇଛି ସେଠାକୁ ବର୍ତ୍ତମାନ ରଥ ଆଜ୍ଞାମାଳ ବିଜେ କରାଯିବା ପରେ ବିଭିନ୍ନ ତମାମ ପ୍ରକ୍ରିୟା ମଧ୍ୟ ଅନୁଷ୍ଠିତ ହେବ। ଇଏ ପୁରା ଦୃଶ୍ୟ ଆମେ ଯଦି ଦେଖିବାକୁ ଚାହୁଁଛୁ କିଭଳି ଭାବରେ ଆଧ୍ୟାତ୍ମିକ ପରିବେଶ ରହିଛି, ଏବଂ ପୁରାପୁରି ଆପଣ ଦେଖିବେ କିଭଳି ଭାବରେ 3 କୋଟି ରଥ କାଠ ଯେଉଁ 12 ଫୁଟିଆ ଥୁଆ ହୋଇଛି ତାରି ଉପରେ ଏହି ଆଜ୍ଞାମାଳ ହିଁ ପ୍ରଦାନ କରାଯିବ। ଆପଣ ପୁରା ଦୃଶ୍ୟ ଦେଖୁଛନ୍ତି କିଭଳି ଭାବରେ କଡ଼ା ସୁରକ୍ଷା ବଳୟ ମଧ୍ୟରେ କିଭଳି ଭାବରେ 3 କୋଟି ଆଜ୍ଞାମାଳ ବର୍ତ୍ତମାନ ଯାଉଛି, ଏବଂ ଆମେ ପୁରା ଦୃଶ୍ୟ ଆପଣ ଦେଖୁଛନ୍ତି ଆଜ୍ଞାମାଳ ବର୍ତ୍ତମାନ 3 କୋଟି ଯେଉଁ ଭଉରା କାଠ ଯାହା ଉପରେ ଖଣ୍ଡୁଆ ଥୁଆ ହୋଇଛି ପୂଜା ପଣ୍ଡା ସାମନ୍ତ ନେଇକି ଆସୁଛନ୍ତି ଆଜ୍ଞାମାଳ, 3 କୋଟି ଆଜ୍ଞାମାଳ 3ଟି ବାଡ଼ର ପୂଜା ପଣ୍ଡା ସାମନ୍ତଙ୍କ ଦ୍ୱାରା ଆଜ୍ଞାମାଳ ପ୍ରଦାନ କରାଯିବ। ଛତିଶା ନିଯୋଗର ମହାନାୟକ ମଧ୍ୟ ଉପସ୍ଥିତ ଅଛନ୍ତି, ତିନି ରଥର ମୁଖ୍ୟ ବିଶ୍ୱକର୍ମା ସେବାୟତମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ପୁରା ବିଜେ କାହାଳି ବାଜୁଛି, ଆପଣ ପୁରା ଦୃଶ୍ୟ ଦେଖୁଛନ୍ତି, ବିଜେ କାହାଳି ବାଜିବା ପରେ ହିଁ 3 କୋଟି ଆଜ୍ଞାମାଳ ବର୍ତ୍ତମାନ ପ୍ରଦାନ କରାଯିବ। 3 କୋଟି ଆଜ୍ଞାମାଳ ପାଇଁ ସମ୍ପୂର୍ଣ୍ଣ ରୂପେ 3 ପୂଜାପଣ୍ଡା ବର୍ତ୍ତମାନ ଧରିଛନ୍ତି ଆଜ୍ଞାମାଳ। ଇଏ ପୁରା ଦୃଶ୍ୟ ଆପଣଙ୍କୁ ଆମେ ଦେଖାଉଛୁ କିଭଳି ଭାବରେ ଏକ ଆଧ୍ୟାତ୍ମିକ ପରିବେଶ ମଧ୍ୟ ସୃଷ୍ଟି ହୋଇଛି, ଏବଂ ମହାପ୍ରଭୁଙ୍କର ଯେଉଁ ରହିଛି ନନ୍ଦିଘୋଷ ରଥର 12 ଫୁଟିଆ ଧଉରା କାଠ, ବଳଭଦ୍ରଙ୍କର ଯେଉଁ ରହିଛି ତାଳଧ୍ୱଜ ରଥର 12 ଫୁଟିଆ ଧଉରା କାଠ, ଏବଂ ଦେବଦଳ ରଥର ଯେଉଁ 12 ଫୁଟିଆ ଧଉରା କାଠ ରହିଛି, ସେଇ ତ 3 କୋଟି ଧଉରା କାଠରେ 3 ଜଣ ପୂଜାପଣ୍ଡା ସାମନ୍ତ ବର୍ତ୍ତମାନ ଆଜ୍ଞାମାଳ ଧରିଛନ୍ତି।